ସବୁଦିନେ ଶଙ୍ଖା ସିନ୍ଦୁର ବଜ୍ର ହେବ କୋଳରେ ଶିଶୁ ଖେଳୁଥିବ ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ ବୈଧବ୍ୟ ଦର୍ଶନ ଭୋଗିବେ ମରଣେ ସ୍ୱର୍ଗ ପ୍ରାପ୍ତ ହେବେ ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି ସାଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସାର ସାବିତ୍ରୀ ବ୍ରତ ଅଟେ ସେହି ସେ କଥା ଶୁଣ ମନ ଦେଇ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ ସାବିତ୍ରୀ ଉଆଁଷଠି ସାଇ ସେଦିନ ଏହି ବ୍ରତ ଧୁଇ ବ୍ରତର ଫଳ ସ୍ୱରୂପରେ ସେ ସୁଖ ମିଳଇ ମଧ୍ୟରେ ତାର ନାହିଁ ପଟାନ୍ତର ଶୁଣ ପାଣ୍ଡବ ସତର একথা যুধিষ্ঠির শুনি কৃষ্ণଙ୍କୁ ପଚାରିଲେ ପୁଣି ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି একথা ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ ମଦ୍ର ଦେଶର ନରପତି ତାର ନାମ ଐଶ୍ୱପତି କୌଶଲ୍ୟା ରାଣୀଙ୍କର ନାମ ଧନ୍ୟ ଧାନରେ ରାଜ୍ୟ ପୂର୍ଣ୍ଣ ପ୍ରଜା ବର୍ଷଳ ଐଶ୍ୱପତି ନ୍ୟାୟରେ ରାଜ୍ୟ ପାଳନ୍ତି ରାଜା ରାଣୀଙ୍କ ବଡ଼ ଚିନ୍ତା ନଥାଏ ପୁତ୍ର କି ଦୁହିତା କୋଳରେ ନଥିଲେ ସନ୍ତାନ ପୂର୍ଣ୍ଣତା ନ ଲଭେ ଜୀବନ ରାଜା ରାଣୀ ଯେ ଦୁଃଖ ଥିଲେ ତାକୁ ଉପାୟ ଚିନ୍ତିଲେ ସାଧୁ ପଣ୍ଡିତ ମତ ନେଲେ ସାବିତ୍ରୀ ଯଜ୍ଞ ଆଚରିଲେ 18 ବର୍ଷ ବିରତ ଚାଲିଲା ହୋମାହୁତି ମନ୍ତ୍ର ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି ସୁନ୍ଦରୀ ଝିଅଟିଏ କେହି ମା ବୋଲି ଡାକ ଦେଇ ରାଣୀଙ୍କ କୋଲେ ଖେଳୁଥିଲା ସପନ ଶେଷେ ଚାଲିଗଲା ପ୍ରଭାତେ ରାଣୀ ପାଖେ ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ କହିଲେ ଶୁଣ ରାଜରାଣୀ ମୋତି ଯଜ୍ଞ ସ୍ୱରୂପୀ ମୋ ନାମ ଅଟେ ଯେ ସାବିତ୍ରୀ ହେବାକୁ ତୁମ ବରରାତ୍ରୀ ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା ଧନ୍ୟ ତୁମର ଭକ୍ତି ନିଷ୍ଠା ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି କଲି ବରଦାନ ଲଭିବ ତୁମ୍ଭେ କନ୍ୟା ରତ୍ନ ପୁତ୍ରଙ୍କୁ ନ କରିନ ମନ ଶତ ପୁତ୍ରର ସୁଖ ସିରି ସେ କନ୍ୟା ଏକା ଭେଦ ଭରି ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହାକୁ ଗଲେ ଚଲି ସପନ ଦେଖିଲେ ସେ ଥିଲା ସପନ କାହାଣୀ ଘଟିଲା ଯଜ୍ଞ ସାଲେ ଯାହା ସତ୍ୟ କିଏ କରିବ ତାହା ଯାଇଛି ଅଳ୍ପ ଦିନ ବିତି ରାଣୀ ହୋଇଲେ ଗର୍ଭବତୀ ରାଜାଙ୍କୁ ଚାହିଁ ଦେଲେ ହସି ପ୍ରୀତିର ଅମୃତେ ବରସି ଆସିଲା ମନେ ଆଶା କଳି ମରୁରେ ମାରିଲା ବିଜୁଳି ଉଚିତ ସମୟ ଅନ୍ତରେ ସେ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଲେ ନେଲା ଜନ୍ମ ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନ୍ମିଲା କୋଲେ ପିତା ମାତା ଯେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ ଶୁକ୍ଳ ପକ୍ଷରେ ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ ଶୋଇଲା ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ ନିଖୋଜି କନ୍ୟା ପାଇ ବର ଡକାଇ ଦେଲେ ସ୍ୱୟଂବର ଆସିଲେ ଯେତେ ଯୁବରାଜ ବାଉଡ଼ି ଗଲେ ପାଇଲା ଯ ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଚଲି ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଦ ହୋଇଲା ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜରାଣୀ ଦିନେ ମାଣ୍ଡବ୍ୟରୁ ଶିବର ପ୍ରବେଶୀ ରାଜାଙ୍କ ବାର୍ତ୍ତା ପଚାରିଲେ ସକଳ ବିଷୟ ବୁଝିଲେ ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଐଶ୍ୱପତି ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ ଦିଅ ଭୀତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି ରାଜା ଯେ ଅନୁମତି ଦେଲେ ଭୀତ ଆୟୋଜନ କଲେ ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଲିଲେ ସାବିତ୍ରୀ ଭ୍ରମୀନଗର ଗିରିବନ ଦେଖିଲେ ରମ୍ୟ ତପବନ ସେ ତପବନ ଆଶ୍ରମରେ ଋଷି ତପସୀ ଗଣରେ ଥିଲେ ଯୁବକ ଜଣେ କେହି ଦେବ ଦୁର୍ଲଭ ରୂପ ବହି ତପବତନେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ସେ ଯୁବକ ମଣିକୁ ପ୍ରୀତି ଚଇଲା ସାବିତ୍ରୀକୁ ଦେଲା ସେ ମନ ପ୍ରାଣ ବିକି କହିଲେ ଫେରି ଚାଲ ସଖୀ
ସର୍ବଶୁଭରେ ବାହୁଡ଼ିଲେ ପ୍ରସାଦେ ପ୍ରବେଶ ହୋଇଲେ ଏକାକେ କରିବେ ବିନା ବାଦ୍ୟ ପ୍ରବେଶ ହୋଇଲେ ନାରଦ ତାଙ୍କ ପାଦେ ଢାଲିମତି ନମିଲେ ରାଜା ଉତ୍ସବତୀ ସାବିତ୍ରୀ କଲେ ପ୍ରଣିପାତ ନାରଦ ଦିଶିଲେ ନିଶ୍ଚିନ୍ତ କହିଲେ ଶୁଣ ଉତ୍ସବତୀ ଉଚିତ ନୁହେଁ ତୁମ୍ଭ ପ୍ରୀତି ଏଇ ଯେ ବିଧିର ବିଧାନ ଦେବାକୁ ହେବ କନ୍ୟାଦାନ ତୁରନ୍ତ ଦାନ ମହାପୁଣ୍ୟ ଶୁଣ ହେ ରାଜା ସାବଧାନ କହିଲେ ରାଜା ଯୋଡ଼ି ହାତ ମୁନିଙ୍କୁ ସଗଳ ବୃତ୍ତାନ୍ତ ସାବିତ୍ରୀ ହୋଇ ଲଜ୍ଜା ନ ଜଣାଇ ଦେଲେ ନିଜତମ ନିମିଷ ମାତ୍ରେ ହୋଇ ସ୍ଥିର ବିବ୍ରତ ହେଲେ ମୁନିବର କହିଲେ ପତି ନାହିଁ ବରି ନିଜେ ଦୁର୍ଭାଗ୍ୟ ଅଛୁ ବରି ଏବେ ବି ଅଛି ପ୍ରତିକାର ସେ କଥା ମନୁ ଦୂର କର ନଇଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ ନିଶ୍ଚୟ ବିଧବା ହୋଇବ ଏ ମୁନି ବାକ୍ୟ ସତ୍ୟ ହେବ ଶୁଣି ଚଳିଲେ ଅଶ୍ୱପତି ମୁନିକୁ କରିଲେ ବିନତି ଫିଟାଇ କୁହ ହେ ମହିଷୀ ତୁମ୍ଭେ ତ ତିନି କାଳ ଦର୍ଜି କିଏ ଯେ ଅଟେ ସେ ଯୁବକ କି ପ୍ରତିକାରେ ଜୀବ ଦୁଃଖ ନାରଦ କହିଲେ ବୁଝାଇ ଶୁଣ ଏ ରାଜା ମନ ଦେଇ ଶାଳ ଦେଶର ରାଜା ସେଇ ଦୁର୍ମତ ସେନ ନାମ ବହି ରାଣୀଙ୍କ ନାମ ମାଳବିକା କରମ ଭାମ ଭାଗ୍ୟବଙ୍କା ସେ ରାଜା ଚକ୍ଷୁ ହରାଇଲେ ରାଜ୍ୟରୁ ବାତୁ ବିତାଡ଼ି ନ ଦେଲେ ପୁତ୍ରର ନାମ ସତ୍ୟବାନ କେବଳ ପୁଣି ଚିତ୍ରସେନ ସର୍ବଲକ୍ଷଣେ ସୁପୁରୁଷ ମାତ୍ର ଯେ ତାର ଅଳ୍ପାୟୁଷ ଆଜିଠୁ ମାତ୍ର 1 ବର୍ଷ ରହିଛି ତାହାର ଆୟୁଷ ଯେବେ ଯିବ ପୁରୀ କିଏ ପ୍ରତିକାର କରି ଶୁଣ ହେ ରାଜା ଉତ୍ସବତୀ ତାହାଙ୍କୁ ବରିଛି ସାବିତ୍ରୀ ରାଜାଙ୍କ ମତା ଗଲା ଘୁରି ଝିଅକୁ କହିଲେ ସେ ଧରି ଜାଣୁ ଜାଣୁ ମୁଁ ତ ସିନ୍ଦୁର ସିଦ୍ଧାନ୍ତ କର ମାନ୍ୟବର ଏଥିକୁ କର ପ୍ରତିକାର ସିଦ୍ଧାନ୍ତ କର ମାନ୍ୟବର ନାରଦ ମୁନିଙ୍କୁ ସାବିତ୍ରୀ କହିଲେ ଶୁଣ ମୋ ନିଷ୍ପତ୍ତି ମନରେ ଯାହାକୁ ବରିଛି ତାକୁ ମୁଁ ସ୍ୱାମୀ ବିଚାରିଛି ଏ ମାସ 12 ମାତ୍ରକ ଅଛି ଲୋକାଚାର ମୁଁ ବି କନ୍ୟା ସିଏ ବର ଅନ୍ୟ ପୁରୁଷେ ମନ ଦେଲେ ଯାଉଣି ମୁଁ ବି ଭଲେ ବିଧବା ପଛେ ବି ମୁଇଁ ସତୀ କେବେ ହେବି ନାହିଁ ସାବିତ୍ରୀ ବାକ୍ୟ ଶୁଣି ଯତି ସାଇଜ କରି କୃଷ୍ଣ ଦେଶେ ସାବିତ୍ରୀ ବାକ୍ୟ ଶୁଣି ଜ୍ୟୋତି ହୋଇଲେ ଆନନ୍ଦିତ ମତି କହିଲେ ଓ ମହାସତୀ ଜଗତେ ରହୁ ସତ୍ୟ ଖ୍ୟାତି ଶୁଣ ଏ ରାଜା ଉତ୍ସବତୀ ଅନ୍ୟରେ ନ ବଳାଅ ମତି ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ ସର୍ବକୁଶଳେ ଥାଅ ରହି ନାରଦ ଗଳେ ଦୂର ହୋଇ शुभ लग्न आनंदरे सत्यवानଙ୍କ संगतरे सावित्रीଙ୍କର हस्त गंटी पड़िला धर्म साक्षी रखी बिताई तई केते दिन सावित्री संगे सत्यवान गुरुजन को प्रणमिले वनपथरे चली गले सासु ससुर सेवा कले स्वामी संगरे कुसुमारी आनंदे दिन बिताइले स्नेह प्रेम रे बुड़ी गले एमिति किछि दिन गला शेष समय आसीला नारद जा कहिथिले सावित्री मने रखिथिले रहिला ओ 4 दिन मृत्यु लभिबे सत्यवान सती नारी को प्रभु साहा विपदे बंधु चौबाहा सूर्य चंद्रमा नवग्रह मार मागंती जार अनुग्रह से प्रभु जीवन रक्षक जन्म मरण नियंत्रक चिते सावित्री करी ध्यान बुझिले लक्ष्मी नारायण बणरू फल मूल आनी सावित्री चढ़ाइले दक्षिणा विधिमान सपरिवारे भुंजाइले निज से उपवास कले तुंडे ओचारी प्रभु नाम देले चिताई दिनी दिन पहिला ज्येष्ठ मामास्या सावित्री मुखे नाई भाषा कुटार ते सत्यवान कहले बने जिमी जानो संग्रह कले काटबार चलिब बिना ए संसार कहले सावित्री बुझाई एकाकी आखि जाओ नाई आदेश कर राशि को जीवाकू संगतरे हसी कहले सत्यवान बड़ दुर्गम घोर वन उपासे तुम्बे अच रही जीवाकू तुम्बे शक्ति नाई
କହିଲେ ସାବିତ୍ରୀ ବୁଝାଇ ତୁମ୍ଭେ ଶରୀର ମୁଝେ ଥାଇ ଶରୀର ମଧ୍ୟରେ ଶକ୍ତି ଥାଏ ଛାଇ ତା ସାଥେ ସାଥେ ଯାଏ ମୌନେ ସମ୍ମତି ଲକ୍ଷଣ ଶାଶୁ ଶ୍ୱଶୁର ଆଜ୍ଞା ଦେଇ ସାବିତ୍ରୀ ଗଲେ ସାଥୀ ହୋଇ ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ରୋପଣ କାଠ ଆଣିବା ସରି ନାହିଁ ଆସିଲେ ବୃକ୍ଷରୁ ଓହ୍ଲାଇ କହିଲେ ଶୁଣ ପ୍ରାଣ ସହି ମତାମ ଦେଉଛି ଘୁରାଇ ଦିଶୁଛି ସବୁ ଅନ୍ଧକାର ଚାଲିବା ଶକ୍ତି ନାହିଁ ମୋର ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ ଭୂମିରେ ପାରିଲେ ପଣତ ସ୍ୱାମୀଙ୍କ ମତା କୋଳେ ରଖି ବସିଲେ ନିମିଷେ ନାହିଁ କେହି କି ହେବ କି ମୁନି ବାକ୍ୟ ସତ ହେବ କି ଶୂନ୍ୟ ସୀମନ୍ତ ଏକାଲେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ ଡାକିଲେ ନଦେଲେ ଉତ୍ତର ନାହିଁ ଲକ୍ଷଣ ଜୀବନର ସାବିତ୍ରୀ କରିଲେ ରୋଦନ କମ୍ପିଲା ବିଜୟ କାନନ ସ୍ୱାମୀକୁ ନ ବାଉନି କାନ୍ଦିଲେ ରଖ ଚକ୍ର ପାଣି ଏକାଲେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ ଚକିତେ ସାବିତ୍ରୀ ଚାହିଁଲେ କିଏ ସେ ବୋଲି ପଚାରିଲେ କହିଲେ ଜ୍ୟୋତିର୍ମୟ ମୂର୍ତ୍ତି ମୁହଁଟେ ନିଜେ ଜନ୍ତୁପତି ଯମ ମୁଁ ମୃତ୍ୟୁର ଦେବତା ଅସହ୍ୟ ମୋର ନିଷ୍ଠୁରତା ପଠାଇ ମୋର ଦୂତପଣ ନିଏ ମୁଁ ତାକୁ ତତକ୍ଷଣ ଯେହେତୁ ତୁମ୍ଭେ ମହାସତୀ କୋଳେ ଧରିଛ ମୃତପତି ତୁମ୍ଭକୁ ଡରି ଦୂତ ମୋର ବାଉଡ଼ି ଗଲେ ମୋର ପୁର ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁଇଁ ଆୟୁଷ ତାର ହେଲା ଶେଷ ନେବାରେ ମୋର ନାହିଁ ଦୋଷ ସାବିତ୍ରୀ କହିଲେ ବିନତି ଦୟା କର ଏ ଜନ୍ତୁପତି ସ୍ୱାମୀର ପ୍ରାଣ ଗଲେ ନେଇ ବଞ୍ଚିବି କା ମୁଖ ଯାଇ ଯମ କହିଲେ ଶୁଣ ସତୀ ଜନ୍ମ ଥିଲେ ମୃତ୍ୟୁ ଅଛି ସତ୍ୟବାନଙ୍କୁ ପ୍ରାଣ ନେଇ ଗଲେ ଯେ ଯମପୁର ହୋଇ ଫେରି ଚାହିଁଲେ ଖଣ୍ଡେ ଦୂରେ ସାବିତ୍ରୀ ଆସନ୍ତି ପଛରେ ଯମ କହିଲେ ହେଲୋ ଭାଇ ବୃଥାରେ ଆସ କାହିଁ ପାଇଁ ସାବିତ୍ରୀ କହିଲେ ଗୋସାଇଁ ସ୍ୱାମୀର ପଥେ ରାତ୍ରି ମୁଇଁ ସତୀ ନାରୀ ମୁଁ ପତିବ୍ରତା ନାହିଁ ମୁଁ ଆଉ ଅନ୍ୟ ରାସ୍ତା ତୁମେ ତ ନିଜେ ଧର୍ମରାଜ ଏତିକି କଥା ମନେ ହେ ଯମ କହିଲେ ଶୁଣ ସତୀ ସନ୍ତୁଷ୍ଟ ହେଲି ତୁମ୍ଭ ପ୍ରତି ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା ସାବିତ୍ରୀ ମାଗି ନେଲେ ବର ଅନ୍ଧ ଅଟନ୍ତି ମୋ ଶ୍ୱଶୁର ଲବନ୍ତୁ ଦୃଷ୍ଟି ଶକ୍ତି ସେଇ ମାଗୁଛି ଏହି ବର ମୁଇଁ ତଥାସ୍ତୁ କହି ଯମ ଧୀରେ ଚଳିଲେ ମହିଷୀ ପିଠିରେ ଦେଖିଲେ କିଛି ବାଟ ଦେଇ ସାବିତ୍ରୀ ପିଛା ଛାଡୁ ନାହିଁ କହିଲେ ଯମ ଦେଲି ବର ପୁଣି କି ପାଇଁ ପିଛା କର ସାବିତ୍ରୀ କହିଲେ ଗୋସାଇ କି ପୁଣ୍ୟ କରିଥିଲି ମୁଇଁ ଦେଖିଲି ତୁମକୁ ନୟନେ ଧନ୍ୟ ହୋଇଲେ ଏ ଜୀବନେ ତୁମକୁ ଛାଡ଼ି ଯିବା ପାଇଁ ମନ ତମର ବଳୁ ନାହିଁ ସେ ପାଇଁ ଚାଲୁଛି ମୋ ପଦେ ଦୋଷ ଦେଉଛି କିମ୍ବା ମିଛେ ଶୁଣି ଆନନ୍ଦେ ଯମ ଦେବ କହିଲେ ଆନବର ମାଗ ସତ୍ୟବାନର ପ୍ରାଣ ବିନା ସେ ବର ମାଗ ହେବ ଗେନା ସାବିତ୍ରୀ କହିଲେ ହେ ଦେବ ଶ୍ୱଶୁରେ ହେଉ ରାଜ୍ୟ ଲାଭ ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ଦେଲି ତୁମକୁ ବେନିବର କାହିଁକି ପୁଣି ପିଛା କର ବିନୟ କହିଲେ ସାବିତ୍ରୀ ତୁମେ ଦେବୀ ନ୍ୟାୟବନ୍ତ ଯଦି ନ୍ୟାୟ ତ ଦେଲ ନାହିଁ ମତେ ତୁମକୁ ଛାଡ଼ିବି କେମନ୍ତେ ଶ୍ୱଶୁର ସିନା ହେବେ ସୁଖୀ ପିତା ଯେ ମୋର ବଡ଼ ଦୁଃଖୀ ଦୁଇଟା ଦୁଇ କୂଳେ ହିତା ସେ ପାଇଁ ମୋର ବଡ଼ ଚିନ୍ତା ତାଙ୍କ ଔରସୁ ଶତ ପୁତ୍ର ଜନ୍ମ ରଖନ୍ତୁ ବଂଶର ଗୋତ୍ର ମାଗୁଛୁ ଏହି ବର ମୁଇଁ ବିଚାରି ନ୍ୟାୟ ଧର୍ମ ଯାଇ ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ତେଣୁ ଏହି ଭିକ୍ଷା ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ନ ଛାଣନ୍ତି ବଲେ ପୁଣି ଚାହିଁଲେ ପଛେ ପଛେ ଛାୟା ଯେମିତି କାଏ କା ସାଥେ ପଛକୁ ଚାହେଁ ଯମରାଜ କହିଲେ ଏବେ ଯା ଫେରି ଯା ସତୀତ ବଳେ ଏତେ ପଥ ଆସିଲ ତୁମ୍ଭେ ସତ୍ୟ ଏପାରି ଶେଷ ସୀମା ଏଇ ତୁମ୍ଭେ ତ ହେଲ ନର ଦେଇ ସେପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ ସେଟାକୁ ହେବି ଅନ୍ତର୍ଧାନ ସେପାରି ଅଟେ ମହାଶୂନ୍ୟ ପାଇବ ନାହିଁ ଆଉ ମୋତେ ଫେରି ଯା ସତୀ ନିଜ ପଥେ ସାବିତ୍ରୀ କହିଲେ ଠାକୁରେ କି ଲାଭ ଏଇ ଜୀବନରେ
बुझे ना एपारी से पारी कहीं अबा जीवी पूरी फेरी सूर्य को पुत्र तुम्बे निजे दियो हे जाली तुम होते जे न हेले होइब प्रगट आनिल मते एते बाट गोटी को गोटी बर देई माया रे आनिले कड़ाई अबला प्रति अविचार नुहे तो उचित व्यवहार शुणी विचार कले जम एकदा हेलानी विषम कहले शुण नारी बर चतुर्थ बर मागी पार सत्यवानर प्राण बिना जा मागी देव ज्ञान आउ मु जीवी नबु जीवी तुरंत माग चाली जीवी जम स्वामी उरसर मोर हुंतु शहेटी कुमर तथास्तु बोली जम कही चाहिए आगकू आई पछरे धाइले सावित्री चकित हेले जम देखी क्रोधरे कहिले वचन सरीछे मोर वरदान वृथारे आस काई पाई मोटारे प्रयोजन नाही कहूची शेष कथा मोर तुरंत फेरी जाओ घर से कथा कहले अमान्य भोगिब तार परिमाण विनय सावित्री कहले मो कथा सुन टिके भले तुम्बे जे संयमी पुरुष सुबिना तुम्बटारे रोष निज वचन धीरे भूली कौच जीवा पाई चाली सत्य हारिब तुम्बे जेबे कि जसहर जीव तेबे समीर रसरु मोर जन्म हेबे शहे कुमर एबर तुम्बे तो देइछ स्वामी प्राण नेउअछ मु अटई जे सती नारी संभव होइब कि परी बरिबी किबा नपति उत्तर दियो जंतुपति जमजे होइले चकित केमिति हारिबे सत्य सेई सत्यर रक्षा पाई जमजे निरुपाय होई कहले सावित्री को चाही तुम्बर जय अछि होई तुम्बर सतीत्व बलरे जीतिल ए मोहि तलरे विष्णु जेमिति माया बले मोहित करंती सकले सेमिति सतीत्व माया रे मोहित हेली तुम्बठारे परोक्षे सत्यवान प्राण तुम्बे तो मागी नेलो जान मुझे निष्ठुर काल जम लंगिला विधिर नियम तुम्बर सतीत्व को धन्य हेली मु अत्यंत प्रसन्न खोलिली चर्म फास मोर दीर्घायु बोली देली बर निद्रारु जेसने उठंती उठी बसिले तुम्बपति सत्यवानर मोर देहे प्राण लोभी पूर्ण प्राय से स्थाने जाओ बेगे चली स्वामी ठुनियो कोले तोली सती पत्नीर पर सरे रोपी भी प्राण शरीर रे ए तुम मोर कहानी जुग को जुग थिब पुणी सतीत प्रतिप्रदा शक्ति मृत्यु क्यों गले আজি जीती जमजे हेले अंतर्धान सावित्री करिले प्रणाम फेरिले मृत स्वामी पासे कोलकु आनिले संतोषे सते कि आउसी परसे जन कि उठिला उहासे सते कि निदरु उठिला कहले स्वप्न देखुथिले जेमिति उठी सत्यवान निरेखी सावित्री बधन कहले एते बेलो पाई आमर वार्ता आगे करुथिबे पिता माता आमर पते सुकुमारी आसम वाम कर धरी एवं मोर परिचित पथ जे हेब अनुचित सावित्री कहले नाथ आज मो पथ आलोकित तुम्बे मो शिव अंतरे जन्म चांदिनी रूपे मन बन ये बने नहीं एणु भय मो पाई न हुआ थय तुमको पाई मु भेदी आउ क्या जीवी डरी सेवन पथरे दंपति चलिले आनंद रे ज्योति प्रवेश होइले आश्रमे आश्रम आनंद रे झरे राज्य प्राप्ति को चक्षु प्राप्ति दुर्मत सेन तो सहती पुआ बहु को देखी पारी आनंदे लुह गला झरी आश्रमवासी गले घेरी बुझिले समस्ते पचारी सावित्री कहले बुझाई जमक वरदान एई कहले सकल वृत्तांत समय होइले चकित धन्य सावित्री धन्य बोली आश्रम उठिले उछुली तहु राज्य को फेरी गले दुर्मति सेन राजा हेले युवराज जे सत्यवान किणिले प्रजा कुल मन राज्यवासी हेले गुणी सावित्री अमर कहानी एमिति किछि दिन गला ज्येष्ठ मासर माहेला सुमरी लक्ष्मी नारायण सावित्री करिले विधान प्रभात स्नान सारिले घर गणा शौच भले नड़िया कदली खजुरी आंब पड़ चढ़ाला बरी विभिन्न प्रकार फल भोग ढालिले प्रतिभरे
ଦୁବରେ ବରକୋଳି ପତ୍ର ରଚିଲେ ସାତ କେରି ମାତ୍ର ହଳଦୀ ରଙ୍ଗେ ନବ ସୂତା ସାତ କ୍ଷୀରରେ କୋଳେ ଗୁନ୍ଥା ଭିଡ଼ିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଡ଼ି ନତୁଲେ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଏ ସ୍ୱାମୀ ଯେ ଗୁରୁଜନେ ପ୍ରମାଣ କଲେ ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ ସୂଚିତ ଫଳ ପ୍ରହାରିଲେ ଏ ବ୍ରତ ଆଚରେ ଯେ ସତୀ ହୋଇଲେ ଶତପୁତ୍ରବତୀ ଲଭିଲେ ଇଷ୍ଟ ଐଶ୍ୱର୍ଯ୍ୟ ଜୀବନ କଳେ ବାଉଳି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ ସାଧବା ନାରୀ ଦେବେ ଏ ବ୍ରତ ଆରମ୍ଭିଲେ ଯେବେ ସାବିତ୍ରୀ ପରିଭାଗ୍ୟବତୀ ହୋଇ ଯେ ଲଭିବେ ସୁଖ୍ୟାତି କୃଷ୍ଣଙ୍କ ମୁଖୁଆ ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ ସଂସାରେ କ୍ଷତ ହେଲା ବ୍ରତ ସାବିତ୍ରୀ କଥା ବ୍ରତ ଏଇ ସର୍ବେ ଶୁଣିବେ ମନ ଦେଇ ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ସାବିତ୍ରୀ ବ୍ରତ କଥା ଶେଷ ଭଟରେ ସଭା ସନ୍ତୋଷ ଚିତ ବିଚତେ ବିଷ୍ଣୁ ପାଦେ ବୁଧିଆ କହେ ଚିତ ଗଣ୍ଡେ